ବିପଦରେ ବଡ଼ ମନ୍ଦିର, ବିବାଦରେ ବଡ଼ ଠାକୁରଙ୍କ ବଡ଼ ଐତିହ୍ୟ, ବିପଦରେ ରାଜ୍ୟର ପ୍ରାଚୀନ କୀର୍ତ୍ତିରାଜ। ବସିପାରୁନି ଶ୍ରୀମନ୍ଦିର ପାଇଁ ଗଠନ ହୋଇଥିବା କମିଟି ବୈଠକ, କିଏ ସେ ଅଦୃଶ୍ୟ କଳା ପାହାଡ଼ କରାଇ ଦେଉନି ବୈଠକ। ଐତିହ୍ୟ ଦିବସରେ ଐତିହ୍ୟକୁ ନେଇ ଚିନ୍ତା। ଏ ଦୁଇଟି ଦୃଶ୍ୟ ହେଉଛି ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ରାଜ୍ୟ ସରକାରଙ୍କ ପରିକ୍ରମା ପ୍ରକଳ୍ପର। ରାତାରାତି ବଦଳି ଯାଇଛି ପରିକ୍ରମା ପ୍ରକଳ୍ପର ଫଳକ। ପ୍ରଥମ ଭିଜୁଆଲ୍ଟି ହେଉଛି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଚାଲିଥିବା ପ୍ରକଳ୍ପର ରୂପରେଖ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି କ୍ଲକ୍ ରୁମ୍, ମହିଳା ଓ ପୁରୁଷଙ୍କ ପାଇଁ ଟଏଲେଟ୍, ଇନଫର୍ମେସନ୍ କିଓସ୍କ ନିର୍ମାଣ ହେଉଛି। ଏସବୁ ଫଳକର ଉପରି ଭାଗରେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଆଟ୍ ଦ ହେରିଟେଜ୍ ସିଟି ଅଫ୍ ପୁରୀ ବୋଲି ଉଲ୍ଲେଖ ରହିଥିଲା। ଏବେ ନଜର ପକାନ୍ତୁ ଏ ଚିତ୍ର ଉପରେ। ପୂର୍ବ ଫଳକ ନୂଆ ଫଳକରେ ରହିଛି ଅନେକ ଫରକ। ଏବେ ଲାଗିଥିବା ଫଳକରେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଆଟ୍ ଦ ହେରିଟେଜ୍ ସିଟି ଅଫ୍ ପୁରୀ ବୋଲି ଉଲ୍ଲେଖ ନାହିଁ। ଫଳକରେ ପ୍ରକଳ୍ପର ଡାଏଗ୍ରାମ ସମାନ ରହିଥିବା ବେଳେ ଡିଜାଇନ୍ରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଗତକାଲି ଭୋର୍ରୁ ଏହି ଫଳକ ନୂଆ ଭାବରେ ଲଗାଯାଇଥିବା ଚର୍ଚ୍ଚା ହେଉଛି। ଏ ଯେଉଁ ବର୍ତ୍ତମାନ ଫଳକ ମରାଯାଇଛି, ଏଠି ଆଗକୁ ମରାଯାଇଥିଲା ଇନଫର୍ମେସନ କିଓସ୍କୋ, ଆଜି ମଧ୍ୟ ମରାହେଇଛି ସେଲ୍ଟର ପାଭିଲିୟନ ଟାଇପ୍ ୱାନ୍। ଏଥିରୁ ସ୍ପଷ୍ଟ ଅନୁମୟ ହେଉଛି ଯେ ସରକାରଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କିଛି ସ୍ପଷ୍ଟ ନାହିଁ। ଏ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବାରମ୍ବାର ମିଛ କହୁଛନ୍ତି, ବାରମ୍ବାର ଫଳକ ପରିବର୍ତ୍ତନ କରୁଛନ୍ତି। ତେଣୁ ସରକାର କିଛି ନିର୍ମାଣ କଲା ପୂର୍ବରୁ ଅନୁମତି ଆଣିକି ନିର୍ମାଣ କରନ୍ତୁ, ଏ ସେଇଠୁ ଅନୁମତି ଆଣନ୍ତୁ। ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟଟା ଏଇଟା ତା ଉପରେ ଦିଆଯାଇଛି, ଆଜି ଦିଆହେଇଛି। ତା ମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଆର୍ଟ ହେରିଟେଜ୍ ସିଟି ଏଇଟା ଯାହା ଲେଖା ହେଇଥିଲା, ଏ ଲେଖାଟାକୁ ଲୁଚାଇ ଦେବା ପାଇଁ ଏମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟରେ ହେଉନାହିଁ ବୋଲି କହନ୍ତି। କାହିଁକି ନା ଶ୍ରୀମନ୍ଦିର ହେରିଟେଜ୍ଟା ବା ପରିକ୍ରମା ପ୍ରୋଜେକ୍ଟଟା 75 meter ଭିତରେ ବର୍ତ୍ତମାନ ଅଛି, ଯଦି ଭଙ୍ଗା ହେଇଛି ତାହେଲେ 75 meter ଯଦି ସେ ଲେଖିଦେବେ, ପରିକ୍ରମା ପ୍ରୋଜେକ୍ଟ ଲେଖିଦେବେ, ତାହେଲେ ସେମାନେ ନିଜ ଗାତରେ ନିଜେ ପଡ଼ିଯିବେ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଖନନ କାର୍ଯ୍ୟକୁ ବିରୋଧ ହେବା ପରେ ଗତ 31 ତାରିଖରେ ଗଠନ ହୋଇଥିଲା ବିଧାନସଭା କମିଟି। ଶ୍ରୀମନ୍ଦିରକୁ ବିପଦ ଅଛି କି ନାହିଁ ତାର ଅନୁଧ୍ୟାନ କରିଥାନ୍ତା କମିଟି। ହେଲେ 20 ଦିନ ପରେ ବସିପାରିଲା ନାହିଁ କମିଟିର ବୈଠକ। ବାଚସ୍ପତି ବିଧାୟକମାନଙ୍କୁ ନେଇ ଚିଲିକା ବୁଲିବାକୁ ଯାଉଥିବା ବେଳେ ଓଡ଼ିଆଙ୍କ ଆସ୍ଥା ଓ ଅସ୍ମିତାର ପ୍ରତୀକ ବଡ଼ ଠାକୁରଙ୍କୁ ସୁରକ୍ଷା ପାଇଁ ପୁରୀ କାହିଁକି ଯାଉନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ତେବେ ଖୁବ୍ ଶୀଘ୍ର ବୈଠକ ବସିବ ବୋଲି ବାଚସ୍ପତି କହିଥିବା ବେଳେ ବିରୋଧୀ କହିଛନ୍ତି ବୈଠକ ନ ବସିବା ବିଧାନସଭାକୁ ଅପମାନ, ଯାହାର ଜବାବ ରଖିଛି ବିଜେଡି। ନିକଟରେ ମୁଁ ପ୍ରାଇମେରିଲି କମିଟି ସହିତ ୱାର୍କସ ଡିପାର୍ଟମେଣ୍ଟର ଯେଉଁମାନେ ଇଞ୍ଜିନିୟର ଅଛନ୍ତି ସେ ସମସ୍ତଙ୍କୁ ଡାକିବି, ପ୍ରାଇମେରୀ ଆଲୋଚନା କରିବି ଆଉ କେଉଁ ସବଜେକ୍ଟରେ ଆଉ କେଉଁ ମ୍ୟାଟରରେ କଥାବାର୍ତ୍ତା ହେବ ତାକୁ ନିଷ୍ପତ୍ତି କଲା ପରେ ନାଇଁ। ଯେହେତୁ ଏଇଟା ବିଧାନସଭାରେ ଉଠିଥିଲା ଏ ପ୍ରସଙ୍ଗ, ତାହେଲେ ବିଧାନସଭାକୁ ସମ୍ମାନ ନାହିଁ ଯଦି ନ ଆସିବେ। ବିଧାନସଭାକୁର ନୀତି ନିୟମ କିଛି ନାହିଁ ବୋଲି ଆମେ ଭାବିବା ନାହିଁ, ସେଇଟା ମୁଁ କହିପାରିବିନି। କିନ୍ତୁ ସ୍ପିକରଙ୍କୁ ପଚାରିଲା ପରେ ବୁଝିସାରିଲା ପରେ ଉତ୍ତର ଦେବି। ତ ହେଲା କ'ଣ ପାଇଁ କମିଟି ହେଇଥିଲା କ'ଣ ପାଇଁ ଗୃହ କମିଟି ଗଠନ କରାଗଲା? ପରବର୍ତ୍ତୀ ସମୟରେ ମୁଁ ମାନ୍ୟବର ବାଚସ୍ପତିଙ୍କୁ କହିଥିଲି ଆପଣ ତୁରନ୍ତ ଡାକନ୍ତୁ, ଡାକିଥିଲେ ମଧ୍ୟ କଥା ଅନୁସାରେ, କିନ୍ତୁ 2 ଘଣ୍ଟା ପରେ ପୁଣି ତାକୁ ବାତିଲ କରିଦେଲେ ସେ ମିଟିଂକୁ। ବର୍ତ୍ତମାନ ସୁଦ୍ଧା ମିଟିଂ ଡାକିନାହାନ୍ତି, ଯେହେତୁ ଜରୁରୀକାଳୀନ ପରିସ୍ଥିତି ଉପୁଜିଥାଏ ସେହି ସମୟରେ ଗୃହ କମିଟି ଇନକ୍ୱାରି କରିବା ପାଇଁ ଯାଏ। ତ ତାକୁ ଡେରି କଲେ ଯେଉଁ ଉଦ୍ଦେଶ୍ୟରେ ଗୃହ କମିଟି ଗଠନ କରାଯାଇଛି ତାର ମୂଲ୍ୟହୀନ ହୋଇଯିବ। ଶ୍ରୀମନ୍ଦିରର ତାର ଆମ ସଂସ୍କୃତିର ଆମ ପରମ୍ପରାର ସର୍ବଧର୍ମ ସମନ୍ୱୟତାର ପୁଣ୍ୟପୀଠର ଏବଂ ତାହା କିଭଳି ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ବିଶ୍ୱବାସୀଙ୍କ ପାଇଁ କିଭଳି ସୁବିଧାଜନକ ହୋଇପାରିବ, ପ୍ରତ୍ୟେକ ଓଡ଼ିଆର ଯେଉଁ ଗର୍ବବୋଧ ଅଛି ସେ ଗର୍ବବୋଧ ଆହୁରି ଉତ୍ସାହ ହୋଇପାରିବ, ସେ ବିଷୟରେ ସେମାନେ ଚିନ୍ତା କରି କନଷ୍ଟ୍ରକ୍ଟିଭ୍ କଥା କହିବା ଦରକାର। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ସୁରକ୍ଷା ନେଇ ବଡ଼ କ୍ୟାମ୍ପେନ୍ ଚାଲିଥିବା ବେଳେ ଏପଟେ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାରେ ରାଜ୍ୟ ସରକାର ଓ ଏଏସ୍ଆଇକୁ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ମାତ୍ର ସରକାର ତାହା କରିଛନ୍ତି କି ନାହିଁ ସ୍ପଷ୍ଟ ହୋଇନି। ପୁରୀରୁ ଆଲୋକ ଆଶୁତୋଷ, ବଲାଙ୍ଗୀରରୁ ରାଧାଶ୍ୟାମ ହାତୀ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।